ନମସ୍କାର। ମୁଁ ଗୀତା ବେସ୍ରା, ଚିକିତ୍ସା ମନୋବିଜ୍ଞାନୀ ବା କ୍ଲିନିକାଲ ସାଇକୋଲୋଜିଷ୍ଟ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟପିକ୍ ମୁଁ ଆପଣଙ୍କ ପାଇଁ ରଖିଛି, ମନୋବିଜ୍ଞାନ ଏବଂ ଜୀବନ। ଜୀବନ ଏବଂ ମନୋବିଜ୍ଞାନ ମୁଁ ଆପଣଙ୍କ ପାଇଁ ଏଇଥିପାଇଁ ରଖିଛି ଯେ ଏଇ ଯେଉଁ ମନୋବିଜ୍ଞାନର ଜିନିଷଟା ଧୀରେ ଧୀରେ ଆମେମାନେ ସେତିକି, ଆମ ପାଖରେ ସେତିକି ସଚେତନତା ନାହିଁ। ଆଉ ମୁଁ ଏଇ ଯେଉଁ ଭିଡ଼ିଓଟା କେବଳ କରିଛି, ଓଡ଼ିଆରେ ହିଁ କରୁଛି, କାହିଁକି ନା ଆମର ଓଡ଼ିଶାବାସୀ ମାନେ ଜଣଙ୍କର ମାନସିକ ସ୍ତରକୁ ଆମେ ଭଲ ଭାବରେ ବୁଝି ନଥାଉ, ଜାଣିପାରି ନଥାଉ। ସେଇଥିପାଇଁ ଆମେ ବହୁତ ପ୍ରକାରର ସମସ୍ୟାରେ ଆମେ ସମ୍ମୁଖୀନ ହେଇଥାଉ। ଯେମିତିକି ଜୀବନ ଏବଂ ମନୋବିଜ୍ଞାନ ମୁଁ ଏଇଥିପାଇଁ ନେଇଛି, ମୁଁ ଆପଣଙ୍କୁ କୌଣସି ପ୍ରକାର କୌଣସି ଆମର ଥିଓରିଟିକାଲ ବା ଆମେ ଯାହା ପାଠ ପଢ଼ିଛୁ, ମୁଁ ସେଇ ଉପରେ ମୁଁ ଯିବାର ନାହିଁ। କାହିଁକି ନା ଗୋଟେ ସାଧାରଣ ଲୋକ ଅଳ୍ପ ମାତ୍ରାରେ ଯେତିକି ବୁଝିପାରିବ, ସେଇ ହିସାବରେ ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଯଦି ସେଇ ମୋର ଚେଷ୍ଟାରେ ଯଦି କିଛି ଆପଣଙ୍କୁ କିଛି ଜ୍ଞାନ ମିଳୁଛି, ତାହେଲେ ଆପଣ ମତେ କହିପାରିବେ। ତ ଜୀବନ ଆଉ ମନୋବିଜ୍ଞାନ ହେଉଛି ଏଇ ଜିନିଷ ଯେ ଆମେ ଛୁଆଟି, ଗୋଟେ ଶିଶୁଟି ଯେତେବେଳେ ଛୁଆ ହେଉଛି, ତାପରେ ତାର ଗୋଟେ ଯୌବନ ଅବସ୍ଥା ଆସୁଛି, ତାପରେ କିଶୋର ଅବସ୍ଥା ଆସୁଛି, ତାପରେ ବାର୍ଦ୍ଧକ୍ୟ ଅବସ୍ଥା ଅଛି। ସେଇ ସମୟରେ ସେ ବିଭିନ୍ନ ପ୍ରକାରର ମାନସିକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଛୁଆ ଅବସ୍ଥାରେ ଥିଲାବେଳେ, ଯେତେବେଳେ ପେଟ ଅବସ୍ଥାରେ ରହୁଛି, ମା ପେଟରେ ରହୁଛି, ସେଇ ସମୟରେ ଆମେ କହୁଛେ ଏ ପୁଅ ହବ ନା ଝିଅ ହବ, ବଡ଼ ହେଲେ ଏଇଟା ହବ। ଯେତେବେଳେ ସେ ଜନ୍ମ ହେଲା ପରେ ତ ଆମେ ତାକୁ କହୁଛେ ଯେ ଆମେ ତାର ଭବିଷ୍ୟତ ନିର୍ଣ୍ଣୟ କରିଦଉ। ସେ କ'ଣ ଚିନ୍ତା ନ କରିକି ଆମେ ଓଲଟା ଆମେ ତାର ଭବିଷ୍ୟତ ନିର୍ଣ୍ଣୟ ଉପରେ ଚିନ୍ତା କରୁଛେ। ଯେତେବେଳେ ଯୌବନ ଅବସ୍ଥା ଆସୁଛି, ସେତେବେଳେ ତାର ଶରୀରର ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସୁଛି। ସେଇ ପରିବର୍ତ୍ତନରେ ସେ ନିଜେ ସବୁବେଳେ ବାଟବଣା ହେଇଯାଉଛି, ଯୋଉଟା କି ଆପଣ ମା କି ବାପା କି ଭାଇମାନଙ୍କ ପାଖକୁ ଯେତେବେଳେ ସାହାଯ୍ୟ ପାଇଁ ଆସୁଛି, ଆମେ ତାକୁ ବା ତାକୁ ରିଜେକ୍ଟ କରିଦଉଛେ ବା ତାକୁ ସେଠି ନା ବୋଲି କହିଦଉଛେ। ତ ସେତେବେଳେ ବି ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ଯେତେବେଳେ କିଶୋର ଅବସ୍ଥାରେ ଆସୁଛି, ଆମେ ତାକୁ ବିଭିନ୍ନ ପ୍ରକାର କମ୍ପିଟିସନ୍ସ, ପରସେଣ୍ଟେଜ, ମାର୍କ, ଭଲ ଖରାପ, ଏଇ ଦ୍ୱନ୍ଦ୍ୱ ଭିତରେ ପଶିକି ସେ ପୁଣି ଚେଷ୍ଟା କରୁଛି, ହୁଏତ ଆଉ ତାପରେ ସେ କିଛି ଗୋଟେ ବାହାର କରିପାରିବ, ତାର କିଛି ଗୋଟେ ନିର୍ଣ୍ଣୟ କରିପାରିବ। ପୁଣି ତାକୁ ବିବାହ ବନ୍ଧନରେ ଯେତେବେଳେ ଆମେ ବାନ୍ଧି ଦଉଛୁ, ସେତେବେଳେ ବି ତାର ବିଭିନ୍ନ ପ୍ରକାର ସମସ୍ୟା ଆସିଯାଉଛି। ସେଇ ବିବାହ ବନ୍ଧନରେ ତାର କିଛି ଛୁଆ ପିଲା ଆସି ଯାଉଛନ୍ତି। ଛୁଆ ପିଲା ଆସିଲା ପରେ ତାଙ୍କ ପଛରେ ତାର ଜୀବନଟା ଅତିବାହିତ ହେଇଯାଉଛି। ଚାକିରି, ଚାକିରିରୁ ଘରକୁ, ଘରେ ସ୍ତ୍ରୀ, ଛୁଆ ପିଲା, ଏମିତି ହେଇକି ତାର ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଉଛି। ବାର୍ଦ୍ଧକ୍ୟ ଅବସ୍ଥା ବେଳେ ନା ସେଇ ଟାଇମରେ ତାର ଚାକିରି ରହୁଛି, ସେତେବେଳେ ସେ ରିଟାୟାର୍ଡ ହେଇକି ଘରେ ରହିଯାଉଛି। ପୁଣି ତା ସେ ମୁଣ୍ଡରେ ହାତ ରଖିକି ଗୋଟେ ଚିନ୍ତାର ସମସ୍ୟା ଆସିଯାଉଛି ଯେ ମୁଁ ମୋ ଜୀବନରେ କ'ଣ କଲି, ମୋ ଜୀବନଟା ଅନ୍ଧକାର ହେଇଗଲା, ଭବିଷ୍ୟତରେ ମୋର କିଛି ତ ହେଇ ତ ପାରିବନି କି କିଛି ତ ହେଇପାରିନଥିଲା। ସେଇ ସମସ୍ୟାର ସମ୍ମୁଖୀନ ସେ ସବୁବେଳେ ଛୁଆବେଳୁ ରହିଥିଲା ଏବଂ ବାର୍ଦ୍ଧକ୍ୟ ଅବସ୍ଥା ଯାଏଁ ରହିଲା। ଆଉ ସେ ନିଜକୁ ସବୁବେଳେ ସେ ପ୍ରଶ୍ନବାଚୀରେ ରଖିଲା ଯେ ମୋର କ'ଣ ଏଇ ଜୀବନର ସମାଧାନ କେବେ ନାହିଁ? ତ ଏଇ ସବୁ ହଉଛି କିଛି ଆମ ଜୀବନର କି ଆପଣମାନଙ୍କ ଜୀବନର ଏଇଟା ହଉଛି ସମସ୍ୟା। ତ ଏଇ ସମସ୍ୟାରେ ମୁଁ ଆପଣମାନଙ୍କୁ କହିବି, ଛୁଆବେଳର କିଛି ସମସ୍ୟା ରହୁଛି। ସେଇଟା ଛୁଆବେଳର ସମସ୍ୟା, ଯେମିତିକି ଜିଦ୍ଦି କରିବା, ମୁଣ୍ଡ ବାଡ଼େଇବା କି ଜିନିଷ ଫିଙ୍ଗା ଫୋପଡ଼ା କରିବା, ଚୋରି କରିବା, ମିଛ କହିବା। ଟିକେ ବୟସ ବଢିଲା ପରେ ସେ ଆପଣମାନଙ୍କୁ ଅବମାନନା କରିବା, ସ୍କୁଲ ଯାଉଥିବ, ସ୍କୁଲ ନ ଯାଇକି ଲୁଚିକି ଅନ୍ୟ କୋଉ ପିଲାମାନଙ୍କ ସହିତ ପଳେଇ ଯାଉଥିବ କି ନିଶା ନେଇଯାଉଥିବ କି କିଶୋର ଅବସ୍ଥାରେ ଆସିଲେ, କିଶୋର ଅବସ୍ଥାରେ ତାର ଯେତେବେଳେ ଶାରୀରିକରେ ହରମୋନାଲ ଚେଞ୍ଜେସ୍ ଆସିଯାଉଛି, ସେ ହରମୋନାଲ ଚେଞ୍ଜେସରେ ସେ ବେଳେବେଳେ ଆଇଡେଣ୍ଟିଫାଇ କରିପାରୁନି ଯେ ମୁଁ ପୁଅ ନା ଝିଅ ନା ମୁଁ କ'ଣ। ଆଉ ଟିକେ ସେଇ ସମୟରେ କ'ଣ ହେଇଯାଏ, ଗୋଟେ ଛୁଆଟା ଯେତେବେଳେ ଯୌବନ ଅବସ୍ଥାକୁ ଆସିଯାଉଛି, ଯୋଉ ଟ୍ରାନ୍ସଫର୍ମେସନ ଆସିଯାଉଛି, ସେଇ ସମୟରେ ଆମର ବ୍ୟକ୍ତିତ୍ୱରେ କିଛିଟା ପରିବର୍ତ୍ତନ ହଉଛି। ବ୍ୟକ୍ତିତ୍ୱ କହିଲେ ଯୋଉଟାକୁ ଆମେ ଇଂଲିଶ ଭାଷାରେ କହୁଛୁ ପର୍ସନାଲିଟି। ସେଇ ପର୍ସନାଲିଟିରେ ବିଭିନ୍ନ ପ୍ରକାର ପିଲାମାନଙ୍କର ବିଭିନ୍ନ ପ୍ରକାର ଜିନିଷ ସବୁ ଦେଖେଇଥାଏ। ଯଦି ଆପଣ ଛୁଆକୁ କିଛି କହୁଥିବେ, ସେ ଆପଣଙ୍କୁ କିଛି ଡିସଓବେ ବା ଆପଣଙ୍କ କଥା ମାନୁନାହିଁ, ସେଇଠି ଯୋଉ କନଫ୍ଲିକ୍ଟ ଆସିଯାଉଛି, ଯୋଉ ମତାମତ, ଯୋଉ ଅବମାନନା ଆସିଯାଉଛି, ସେଇଠି ସେଇ ପିଲା କ'ଣ କରିଦଉଛି, ଗୋଟେ ଗୋଟେ ପିଲା ଥିବେ, ସେମାନେ ରାଗିକି ପଳେଇ ଯିବେ ବା ହାତ କାଟିଦେବେ ବା କହିବେ କି ମୁଁ ଏ ଘର ଛାଡ଼ି ପଳେଇବି କି ଏଇ ସବୁ ଯୋଉ ଛୋଟ ଛୋଟ ସମସ୍ୟା ସବୁ ଆମର ସାମାଜିକ ସ୍ତରରେ ଏମିତି ଘଟିତ ହେଇଯାଉଛି। ତାପରେ ସେଇ ଛୁଆଟା ଯେତେବେଳେ ବଡ ଆଉ କିଛି ପାଠ ପଢିକି କଲେଜ ଲେବୁଲକୁ ଯାଉଛି, ସେଇଠି ଅନ୍ୟ କୌଣସି ଝିଅମାନଙ୍କ ସହିତ ଗୋଟେ ଝିଅ କିମ୍ବା ପୁଅ ସହିତ ତାର ଯୋଉ ଆକର୍ଷଣ ହେଉଛି, ସେଇଠି ତାର ବିଭିନ୍ନ ପ୍ରକାର ରିଲେସନସିପରେ ସେ ରହିଯାଉଛି। ସେଇ ରିଲେସନସିପରେ ରହିଲା ପରେ ପୁଣି ସେ ଦ୍ୱନ୍ଦ୍ୱରେ ଫସି ଯାଉଛି। ଯଦିଓ ସେଇଠୁ କଷ୍ଟେ ମଷ୍ଟେ, କଳେ ବଳେ କୌଶଳେ ସେଇଠୁ ବାହାରିକି ଚେଷ୍ଟା କରିକି, ସପୋଜ ସେ ଭାବିଲା ଯେ ନାଇଁ, ଚାକିରି ହେଉଛି କେବଳ ଏହାର ସମାଧାନ, ସେ ଚାକିରିକୁ ଯେତେବେଳେ ମଧ୍ୟ ଯାଉଛି, ସେ ଚାକିରିରେ ମଧ୍ୟ ତାକୁ କୌଣସି ପ୍ରକାର ଇଏ ହଉନି। ତ ଏଇ ସବୁରେ ଆମର ଯୋଉ ମୁଁ କହିଲି ମାନସିକ ସମସ୍ୟା, ମାନସିକ ସମସ୍ୟାରେ ତ ବହୁତ ଆସୁଛି। ତ ମାନସିକ ସମସ୍ୟାରେ ଆମେ, ମୁଁ ଯେହେତୁ ମନୋବିଜ୍ଞାନୀ, ତ ଆମେ ସେଇଟାକୁ କିଛି କିଛିଟା ମାନସିକ ରୋଗରେ ଆମେ ତାକୁ ଦେଖି ଆସିଛୁ। ସେଇ ସମସ୍ୟାଟା, ସେଇ ଯୋଉ ଛୋଟ ଛୋଟ ସମସ୍ୟା ଯୋଉ ଆପଣମାନଙ୍କୁ କହିଲି, ସେଇ ସମସ୍ୟାଟା ଯଦି ଅତ୍ୟଧିକ ହେଇଯାଉଛି, ସେଇ ସମସ୍ୟାକୁ ଆମେ ମାନସିକ ରୋଗ ଆକାରରେ କହିଦଉଛୁ। ଯେମିତିକି ଆପଣମାନେ ସାଧାରଣ ଭାଷାରେ ଜାଣିଥିବେ ଡିପ୍ରେସନ ବା ଅବସାଦ, ଆଂଜାଇଟି ବା ଛାନିଆ। ୟାର ବିଭିନ୍ନ ୟାର ସଲ୍ୟୁସନ ଅଛି। ମୁଁ ପ୍ରଥମରୁ କହିଛି, ମାନସିକ ସମସ୍ୟା, ମାନସିକ ସମସ୍ୟା ଆମର ବି ଅଛି, ଆପଣଙ୍କର ବି ଅଛି। ସେଇ ସମସ୍ୟାଟା ଗୋଟେ ଯେତେବେଳେ ଅତ୍ୟଧିକ ହଉଛି, ସେଟା ମାନସିକ ରୋଗ ହେଇଯାଉଛି। ରୋଗର ଅର୍ଥ ହଉଛି ଏଇ ଚାରିଟା ଜିନିଷରେ ପ୍ରୋବ୍ଲେମ। ରୋଗର ଅର୍ଥ ହଉଛି ଯେତେବେଳେ ଗୋଟେ ଲୋକର ଦୈନନ୍ଦିନ ଜୀବନରେ ପ୍ରଘଟିତ ହଉଥିବ, ସେଇ ଟାଇମରେ ଦୈନନ୍ଦିନ ଜୀବନର ଯେମିତି ଖାଇବା, ପିଇବା, ଶୋଇବା, ନିଜ କାମ କରିବା, ଏଇ ଜିନିଷରେ ଯଦି ତାକୁ ପ୍ରୋବ୍ଲେମ ହଉଛି ସିଭିଅର, ଯୋଉଟା ଆମର କହୁଛୁ, ଆପଣ ଦିନ ସବୁଦିନ କାମ କରୁଛନ୍ତି, ସେଇ ଦିନରୁ ଯଦି ଆପଣଙ୍କୁ 7 ଦିନ ନିଦ ହେଲାନି, 10 ଦିନ ନିଦ ହେଲାନି, ତାହେଲେ ଆପଣଙ୍କର ବିରକ୍ତି ଲାଗିବା, ରାଗ ଲାଗିବା, କାହା ସହିତ ମିଳାମିଶା ନ କରିବା, ଗାଧେଇବାନି, ଏଇଟା ହଉଛି ଆମର ଦୈନନ୍ଦିନ ଜୀବନର ଜିନିଷ। ଏଇ ଦୈନନ୍ଦିନ ଜୀବନର ଜିନିଷରେ ଯଦି ପ୍ରୋବ୍ଲେମ ଆସୁଛି, ତାହେଲେ ଆମେ କୌଣସି ମାନସିକ ରୋଗ ବିଶେଷଜ୍ଞ ବା ଆପଣ ଚିକିତ୍ସା ମନୋବିଜ୍ଞାନୀଙ୍କ ପାଖରେ, ହଁ, ଆପଣ ଚାହିଁଲେ ମତେ କଥା ହେଇପାରିବେ। କିମ୍ବା ଆପଣଙ୍କର ପାଖ, ଆପଣଙ୍କ ଏରିଆରେ ଯଦି ଏମିତି କିଏ ଅଛନ୍ତି, ତ ଆପଣ ସେଇଠି ଯାଇକି ନିଜର କନସଲ୍ଟ କରିପାରିବେ। ଆପଣଙ୍କର ଯଦି ଆଉ କୌଣସି ପ୍ରଶ୍ନ ଥିବ, ମୁଁ ଜାଣିପାରୁଛି ଆଉ ଏତିକି ସର୍ଟ ଭିଡ଼ିଓରେ ବେଶୀ ଜିନିଷ କହି ହଉନାହିଁ। ଆପଣଙ୍କର ଯଦି ଅନ୍ୟ କୌଣସି ପ୍ରଶ୍ନ ଆସୁଛି କି ମୋର କଥାରେ ଯଦି ଆପଣଙ୍କୁ କିଛି ଲାଭ ହେଇପାରୁଛି କି ଜ୍ଞାନ ପହଞ୍ଚିବାରେ ସକ୍ଷମ ହେଇପାରୁ, ବୁଝିବାରେ ଯଦି କିଛି ସକ୍ଷମ ହଉଛି, ତାହେଲେ ମତେ ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ କି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିପାରିବେ। ଧନ୍ୟବାଦ।